ଓ ସେ ଦର୍ଶନ ତା କେବେ ମୁଁ ପାଇନାହିଁ। ସବୁ ଠାକୁର ହାତ ବାରିକି ସବୁ ଜୁଆରେ ଦେବ କଲି, ଜାଣିଲି ଏତିକି ହାଇଟ୍ରେ ତାଙ୍କ ମଣ୍ଡପ ଜଣେ ନନା ବସିଥାନ୍ତି, ଆଉ ତୁଳସୀ ପତ୍ର ଆମକୁ ଦେଲେ। ଭକ୍ତଟିଏ ନିଜ ଦୁଃଖ ନେଇକି ଆସିଥାଏ ମହାପ୍ରଭୁଙ୍କ ପାଖରେ ଜଣେଇଦେଲେ, ସେ ବିଶ୍ୱାସ ତା'ର ଥାଏ ଯେ ମହାପ୍ରଭୁ ତା'ର ଦୁଃଖ ବୁଝିବେ, ତେଣୁ ସେ ବିଶ୍ୱାସରେ ତା'ର ଲୁହ ଝରିଥାଏ, ସୁଖରେ ବି ଏଠି ଲୁହ ଝରିଥାଏ। ଯେତେବେଳେ ମହାପ୍ରଭୁ କିଛି ଗୋଟେ କାମ ପରିପୂର୍ଣ୍ଣ ହୋଇଥାଏ, ମହାପ୍ରଭୁଙ୍କ ଇଚ୍ଛାରେ ହେଲା ବା ମହାପ୍ରଭୁଙ୍କ କଥାରେ ହେଲା, ସେ ବିଶ୍ୱାସ ରହିଥାଏ। ତେଣୁ ନିହାତି ପକ୍ଷରେ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ତାଜା ଚିତ୍ର ସକାଳର, ଇଏ ଯେଉଁ ଚିତ୍ର, ଯେଉଁ ମାହୋଲକୁ ଆପଣ ଅପେକ୍ଷା କରିଥାନ୍ତି ପ୍ରତ୍ୟେକ ଦିନ ଦେଖିବେ, କେମିତି ଭାବରେ ଆଳତି ହେଉଛି, କେମିତି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଦର୍ଶନ କେମିତି ରହି ବହୁତ ଭଲ ଲାଗୁଛି। ଆଉ ଯାହା ଆମେ ଟିକେ ଆଜି ଜଗାକୁ ଟିକେ ଭଲ ଭାବେ ଦେଖିପାରିବୁ, ଆଉ ଯେତେ ସମୟ ଆସିବୁ ବହୁତ ଭିଡ଼ରେ ବହୁତ ସମୟ ଲାଗିଛି, କିନ୍ତୁ ଆଜି ଏତେ ଭଗବାନଙ୍କର ଆମ ପ୍ରତି ମାନେ ଅଛି, ମାନେ ସ୍ନେହ ଅଛି କି ଶ୍ରଦ୍ଧା ଅଛି, ଆମେ ଆସିକି ତାଙ୍କ ପାଖାପାଖି ପହଞ୍ଚିଲୁଣି। ବହୁତ ମାନେ ରାତିରେ ବସ୍ରେ ଆସିଲୁ, ସକାଳେ ପହଞ୍ଚିକି ଗାଧୁଆ କରି ଆସିକି ପହଞ୍ଚିଲୁ, ଠାକୁରଙ୍କୁ ଭଲ ଦର୍ଶନ କରିକି ନିଜର ମନସ୍କାମନା ତାଙ୍କ ପାଖରେ ମାନେ ପ୍ରାର୍ଥନା କରିକି ଆମେ ଫେରିବୁ। ଆଉ ବାଲେଶ୍ୱରରୁ ପୁରୀ ଯେତେବେଳେ ଆସନ୍ତି, ପ୍ରାୟ କେତେ ଥର ଆପଣ ଆସିପାରନ୍ତି, କେତେ ସମୟ ବାହାର କରିପାରନ୍ତି? ବାଉଡ଼ା ଦିନ ଆସିଥିଲି, ଏଇ ବାଉଡ଼ା ଦିନ ଆସିଥିଲି, ତା'ର ଜଷ୍ଟ 6 ମାସ ଆଗରୁ ଅକ୍ଟୋବର ମାସ ଆସିଥିଲି। ଆଉ ମୋର ତ ସବୁବେଳେ ସମୟରେ ଆସିବା ପାଇଁ ଇଚ୍ଛା, ପ୍ରାୟ ପ୍ରତି ମାସ ଆସିବା ପାଇଁ ଇଚ୍ଛା, କିନ୍ତୁ ମୋତେ ଏତେ ସମୟ ମିଳେଇପାରେନି, କିନ୍ତୁ ସବୁବେଳେ ମୋ ଜଗା କତିରେ ମୋର ଭାରି ତାଙ୍କ ପ୍ରତି ମୋର ପୁରା ଭକ୍ତିପୂର୍ଣ୍ଣ ଭାବ, କିନ୍ତୁ ମୁଁ ମୋତେ ସମୟ ଭାବରେ ଆସିପାରିବି, କିନ୍ତୁ ମୋର ଇଚ୍ଛା ପ୍ରତି ମାସ ଆସି ଟିକେ ଦେଖନ୍ତୁ ଜଗାକୁ ଦେଖନ୍ତି। ଏମିତି କିଛି ଅନୁଭୂତି ରହିଛି ଯେଉଁ ଅନୁଭୂତି ଟିକେ ବାଣ୍ଟିବାକୁ ଚାହିଁବେ, ଯେଉଁଠି ଆପଣ ପୁରା ଅନୁଭବ କରିଥିଲେ ଯେ ମହାପ୍ରଭୁ ନିଜେ ଆସିଲେ? ହଁ, ମୁଁ ଏଇ ଆସିଥିଲି, ବାଉଡ଼କୁ ଆସିଥିଲୁ ଆମେ ଘରେ, ଆମେ 8 ଜଣ ଆସିବା ପାଇଁ ଟିକେଟ୍ କରିଥିଲୁ, ସବୁ କ୍ୟାନସଲ୍ ହେଇଗଲା। କେବଳ ମୁଁ ଯେତେବେଳେ ଦେଖିଲି ଯେ ଆପଣଙ୍କର ଇଏ ଜ୍ଞାନ ଗୁରୁ କହିଲେ ଯେ ଶ୍ରୀଜୀଉଙ୍କୁ 10 ବର୍ଷ ଦେଖିବା ସହିତ ଆରବ ମଣ୍ଡପ କେତେ ଦିନ ଦେଖିବା ସହିତ ସମାନ, ସେ କହିଲେ ଗୋଟିଏ ଦିନ। ସେଇଠୁ ମୁଁ ସାଙ୍ଗେ ସାଙ୍ଗେ ବାହାରିଲି, ମୁଁ ଯିବି, ମୋ ମିସେସ୍ କହିଲି, ସେ କହିଲେ ନା ମୁଁ ଯିବିନି, ତୁମେ ଯାଅ। ସେଇଠୁ ଯେଉଁମାନେ ମନା କରିଥିଲେ, ମୋ ମିସେସ୍ ତାଙ୍କୁ ଫୋନ୍ କଲା, ସେ ଜଣେ ସାଙ୍ଗ ବାହାରିଲା, କିନ୍ତୁ ଇଏ ମୋତେ ମନା କଲା ପରେ ବି କ'ଣ କରିଛି ନା, ବ୍ୟାଗ୍ ପତ୍ର ସବୁ ବାହାରି ଦେଖି ରଖିଛି ଆସିବେ ବୋଲି। ଏବଂ ଯେତେବେଳେ ମୋ ସାଙ୍ଗ ବାହାରିଲା, ସେ ଆସିଲାନି, ଆମେ ଆସିଲୁ, ଆସିଲା ଆପଣଙ୍କର ମେଡ଼ିକାଲ ଛକରୁ ପୁରା ଲାଇନ୍ ସେଠି, କିନ୍ତୁ ଆମେ କ'ଣ କରିବୁ, ଇଆଡ଼େ ବର୍ଷା ପକାଉଛି, ଛତା ହେଲାଉ ନାହିଁ, ଗାମୁଛା ପକାଇ ଆମେ ଗଲୁ। ଏମିତି ଇଚ୍ଛା ଆପଣଙ୍କର ଯେ ଆମେ ଯେଉଁପରି ଏକ୍ଜିଷ୍ଟିଂ ଆମେ ଟିକେ ନିୟମ ଉଲ୍ଲଂଘନ କଲୁ, ଈଶ୍ୱରଙ୍କର ଆଶୀର୍ବାଦ, ସେଇବାଦକୁ ଆମେ ପଶିଗଲୁ, ଯାଇକି 50 ଟଙ୍କା ଟିକେଟ୍ କଲୁ, ଜଗାକୁ ପାଖରେ ଦେଖିଲୁ, ଏବଂ ରତ୍ନପଲଙ୍କୁ ମୁଁ ଦେଖିଲି, ଯେଉଁଟା ମୁଁ ଜୀବନକାଳ ଦେଖିବି ନଥିଲି, ସୁନା ଯେଉଁ ଖଡ଼ିକାରେ ମୋତେ ସେ ନନା ଯିଏ ପ୍ରହାର କଲେ, ଜଗନ୍ନାଥଙ୍କ ପାଟ୍ରମୁଖ ନେଲି, ତେଣୁ ଏସବୁ ତାଙ୍କର ଆଶୀର୍ବାଦ। ନହେଲେ ଲୋକ ଲାଇନ୍ ଦେଇଥିଲେ, ଲାଇନ୍ ଥିଲେ ଆମେ 2ଟା ବେଳେ ପହଞ୍ଚିଥାନ୍ତୁ, କିନ୍ତୁ ଆମେ 10ଟା ବେଳେ ଭିତରେ ଇନ୍ କରିକି ସବୁ ମାନେ ମୋର ଯେତେ ଦିନ ଜୀବନକାଳ ଭିତରେ ଯେତେଥର ଜଗନ୍ନାଥ କତିକି ଆସିଛି, ଏଇ ଯେଉଁ ବାଉଡ଼ ଆସିଥିଲି, ଇଏ ଦର୍ଶନ ମୁଁ କେବେ ପାଇପାରିବି। ଆଉ ଥରେ ମୁଁ ଆସିଥିଲି ଏଠି, ମୁଁ ବସିଥାଏ ସେ କଳ୍ପବଟ ଆଗରେ, ଜଣେ ମ୍ୟାଡ଼ାମ୍ ବସିଲେ, ସିଏ ହେଉଛନ୍ତି ରେଭେନ୍ସା କଲେଜ୍ର ଲେକ୍ଚରର୍, କହିଲେ କେଉଁଠୁ ଆସୁଛୁ? ଆମେ ବାଲେଶ୍ୱର ଯିବି, ଆଉ କହିଲା ଠିକ୍ ଅଛି, ତୁମେ ଯଦି ବାଲେଶ୍ୱର ଆସ 9ଟା ବେଳେ ସାଣି ମେଳା ହେବ ଆସ। ଆଉ ମୋର ଏମିତି ଗୋଟେ ଅଭ୍ୟାସ, ସେ ଠାକୁରଙ୍କ ଆସିବା ପାଇଁ ମୁଁ ସାଙ୍ଗ ଖୋଜେ, ତା'ର ଖର୍ଚ୍ଚ ମୁଁ ସବୁ ବନ୍ଦ କରେ। ଆଚ୍ଛା, ସିଏ ବି ଆସିଥାଏ, ଆମେ ସେଇଠୁ କହିଲେ ମ୍ୟାଡ଼ାମ୍ କହିଲେ ମୁଁ ସାଣି ମେଳା କ'ଣ ପୁରା ଜଗନ୍ନାଥଙ୍କ ପାଖକୁ ଯିବ, ହାତ ମାରିବ। ମୁଁ ଠିକ୍ ଅଛି, ଆଉ ଆପଣ ସାଙ୍ଗ ଯିବ, କହିଲେ ମୋ ସାଙ୍ଗ ଯିବ, ମାନେ ଆପଣ ଘର କହୁଥିଲେ ଆମ ଘର ମନ୍ଦିର ପଛଉଥାଏ, ସେ ରେଭେନ୍ସା କଲେଜର ପ୍ରଫେସର। ଯାଉ ଗଲୁ, ତା ଭିତରେ ପଶିଗଲେ ତ ସାଙ୍ଗେ କାଢ଼ି ଦିଅନ୍ତି, ଘୁରି ଆସିବ, ମୁଁ ସେ କୂଳ ରହିଲି ପୁରା ଅଧଘଣ୍ଟେ 45 ମିନିଟ୍ ରହିଲି, ଏବଂ ସେ ଦର୍ଶନ ତା କେବେ ମୁଁ ପାଇନାହିଁ। ସବୁ ଠାକୁର ହାତ ବାରିକି ସବୁ ଜୁଆରେ ଦେବ କଲି, ଜାଣିଲି ଏତିକି ହାଇଟ୍ରେ ତାଙ୍କ ମଣ୍ଡପ ଜଣେ ନନା ବସିଥାନ୍ତି, ଆଉ ତୁଳସୀ ପତ୍ର ଆମକୁ ଦେଲେ, ସବୁ ଠାକୁର ଧରିବା, କିନ୍ତୁ ମୁଁ ସେଇଠି 45 ମିନିଟ୍ ରହିଲି, ସିଏ ବିରକ୍ତ ହେଲାନି ମୋ ସାଙ୍ଗ, ମୁଁ ନା ତୁ ଯାହା ବର, ଇଏ ସୁବିଧା ମୁଁ କେବେ ଏ ସୁଯୋଗ କେବେ ପାଇବି ନାହିଁ, ଏ ମୋର ଅନୁଭୂତି ଆଉ।